हेलो फ्रेंड्स फ्रेन्डस् शिक्षादुनियाँ युट्युब बहुत बहुत स्वागत राज्य र समस्त छात्र छैन बहुत बड़ा गुत्वपूर्ण सूचना बदलिला स्कुल समय नवम ओ एकादश क्लास सका सतटु आरम्भ दशम ओ द्वादश श्रेणी पाठपढा सकाल नु आरम्भ प्रबल ग्रीष्म प्रवाहपै राज्य बदलिला स्कल समय ଏଣିକି ଛାତ୍ରଛାତ୍ରୀମାନେ ସକାଳୁ ଆସି ସ୍କୁଲରେ ପାଠ ପଢ଼ିବେ ଏ ନେଇ ଆଜି ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି ନୂଆ ସମୟ ଅନୁସାରେ ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ା ସକାଳ ସାତରୁ ଆରମ୍ଭ ହୋଇ ନଅଟାରେ ଶେଷ ହେବ ସେହିପରି ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ସକାଳ ନଅରୁ ଦିନ ଏକ ଗୋଟାଏ ପର୍ଯ୍ୟନ୍ତ ଚାଲିବ ଏଥିସହିତ ପ୍ରତି ସ୍କୁଲରେ ପିଇବା ପାଣି ସୁବିଧା କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତା ସହିତ ସ୍କୁଲରେ ୱାର୍ଏସ୍ ରଖିବା ଓ ଛାତ୍ରଛାତ୍ରୀଙ୍କ ଯିବା ଆସିବା ଉପରେ ଧ୍ୟାନ ଦେବାକୁ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ସୂଚନାଯୋଗ୍ୟ ଯେ ଲଗାତାର ଭାବେ ଦ୍ୱିତୀୟ ଦିନରେ ଦେଶର ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର ଆଜି ବି ଏଠାରେ ସର୍ବାଧିକ ତାପମାତ୍ରା ଥାର୍ଟି ନାଇନ୍ ପଏଣ୍ଟ ଫୋର୍ ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି ଯାହାକି ଗତ ଦଶ ବର୍ଷରେ ତୃତୀୟ ସର୍ବାଧିକ ବୋଲି କୁହାଯାଇଛି ଆସନ୍ତା ପାଞ୍ଚ ଦିନ ଯାଏଁ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ତିନୁ ଚାରି ଡିଗ୍ରୀ ଉପରେ ପାରଦ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି ରାଜଧାନୀ ଭୁବନେଶ୍ୱର ସମେତ ଟିଟିଲାଗଡ଼ ସମ୍ବଲପୁରରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଲାଣି ଯାହାକୁ ଆଖି ରଖି ରାଜ୍ୟ ସରକାର ଏବେ ସ୍କୁଲଗୁଡ଼ିକୁ ସମୟ ସକାଳୁଆ କରିବାକୁ ନିଷ୍ପତ୍ତି ନେଇଛନ୍ତି ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ସକାଳ ସାତରୁ ନଅଟା ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକର କ୍ଲାସ୍ ହେବ ସେହିପରି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ନଅଟାରୁ ଗୋଟିଏ ପର୍ଯ୍ୟନ୍ତ ଚାଲି ହେବ ବୋଲି ଯାହା ରାଜ୍ୟ ସରକାର ଏ ନେଇ ବଡ଼ ଘୋଷଣା କରିଛନ୍ତି ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସମସ୍ତେ ସେୟାର୍ କରନ୍ତୁ ଯାହାଦ୍ୱାରା କି ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିପାରିବ ଏବଂ ଚ୍ୟାନେଲ୍କୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ ତାହେଲେ ସବସ୍କ୍ରାଇବ୍ କରି ବେଲାଇକନ୍ ପ୍ରେସ୍ କରିବାକୁ ଭୁଲିବେନି ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବନ୍ଦେ ଉତ୍କଳ ଜନନୀ